षट्चत्वारिंशोऽध्याय विष्णुप्रिया संवाद। नमस्ते प्रभु हरहस्त, नमस्ते प्रभु जगन्नाथ। सुदर्शन आदि करी, चतुर्धा रूप धरी। विजय श्रीनीलकंदरे, विराज विजय श्री छामुरे। जगत पाଳିबार अर्थे, कम्बुर थांग सुहे हस्ते। पतित उद्धार निमित्त, ଶ୍ରୀନୀଳ ଚକ୍ରେ ଉଡ଼େ ନେତ। ତେଣୁ ଶରଣ ରାମ ଦାସ, ନନାଶ ମୋର ପ୍ରତି ଆସ। ପୁଣି ଚୈତନ୍ୟ କହେ ଧୀରେ, ସୁମନ ନୃପତି ଆଗରେ। ଏ ବଡ଼ ଅପୂର୍ବ ଚରିତ, ଶୁଣ ନିର୍ମଳ କରି ଚିତ୍ତ। ଶ୍ରୀ ବୃନ୍ଦାବନ ପଶ୍ଚିମରେ, ଦିଲ୍ଲୀ ସହର ପାରୁଷରେ। ଜୟନଗର ତାଙ୍କ ଘର, ସେ ରାଜ ବଂଶେ ଅବତାର। ଶୁଭଇ ଜୟ ସିଂହ ନାମ, କେ କହୁ ତାଙ୍କ ଗୁଣ ଗ୍ରାମ। ଧନେ ସେ କୁବେର ସମାନ, ଦାନି ପଣରେ ଦିତି କର୍ଣ୍ଣ। ବୀରଙ୍କ ମଧ୍ୟେ ସେ ଅଗ୍ରଣୀ, ଧୀର ପଣରେ ସେ ଧରଣୀ। ଅଶେଷ ବିଦ୍ୟାରେ ସେ ରଥୀ, ପଣ୍ଡିତ ପଣେ ବୃହସ୍ପତି। ଲକ୍ଷେକ ଅଶ୍ଵ ନିରନ୍ତରେ, ବନ୍ଧା ଅଛଇ ତାର ଦ୍ୱାରେ। ପଦାତି ବଳ ଅପ୍ରମିତେ, କହିନୁ ହଇ ଏତେ ତେତେ। ଦୁଃଖୀ ଦରିଦ୍ର ଜନଙ୍କର, କେବଳ ଅଟଇ ପିଅର। ତୁ ସଇ ଦାନେ ଅନ୍ନ ବସ୍ତ୍ର, ହରଇ ରଜନୀ ଦିବସ। ସତ୍ୟ ବଚନେ ଦୃଢ଼ ଅତି, ପତ୍ନୀର ନାମ ଚନ୍ଦ୍ରାବତୀ। ଚତୁରୀ ବିବେକୀ ସୁନ୍ଦରୀ, ଯେ ସନେ ସ୍ୱର୍ଗେ ଅପସରି। ସ୍ୱାମୀ ସେବାରେ ଅତି ଦକ୍ଷ, ଅନ୍ୟ ନହିବ କେହି ଲକ୍ଷ୍ୟ। ତାହାର ଏକ ହିତ ନୟେ, ରୂପେ କନ୍ଦର୍ପ ଶୋଭା ପ୍ରାୟେ। ଏକ ଦୁହିତା ଶୋଭାବନୀ, ହେମାଙ୍ଗୀ ଚନ୍ଦ୍ରମା ବଦନୀ। ମାତା ପିଅର ଅତି ସ୍ନେହା, ନାମ ତାହାର ବିଷ୍ଣୁପ୍ରିୟା। କୋମଳ ଅଙ୍ଗୀ ସୁକୁମାରୀ, କହିଲେ ଶୋଭା ତା ନ ସରି। କଳା କୁଞ୍ଚିତ ଘନ କେଶୀ, ଖଞ୍ଜନା ଗଞ୍ଜ ମୃଗ ଦୃଶୀ। ଶ୍ରବଣ ଯୁଗ ସ୍ମର ପାଶ, ନାଶ ତା ତିଳ ସୁମନସ। ଅଧର ସୁରଙ୍ଗ ସୁଷମ, ନବ ପଲ୍ଲବ ନୁହେଁ ସମ। ମୁକୁତା ଦନ୍ତ ହୀରାପନ୍ତି, ଡାଳିମ୍ବ ବୀଜ ପ୍ରାୟ ଜ୍ୟୋତି। ଭ୍ରୁଲତା କନ୍ଦର୍ପ କୁଦଣ୍ଡ, ଖଣ୍ଡ ଚନ୍ଦ୍ରମା ବେନି ଗଣ୍ଡ। ମୁଖ ସୁନ୍ଦର ନୁହେଁ କହି, ମୁନି ଦେଖିଲେ ହେବେ ମୋହି। ସୁକଣ୍ଠ ସୁବାହୁ ଯୁଗଳ, ଅତି ବିସ୍ତାର ବକ୍ଷସ୍ଥଳ। ସୁନ୍ଦର ପଣେ ଜଗଜିତା, ଶ୍ରବଣେ ଶୁଣେ ହରି କଥା। ଶ୍ରୀହରି ଜନ୍ମର ସଗୁଣ, ନିରତେ ପଠନ ଶ୍ରବଣ। ସାଧୁ ବୈଷ୍ଣବ ସେବା ଅର୍ଥେ, ଧନ ସେ ପେଶଇ ଗୁପତେ। ନିରତେ ସଦା ବର୍ତ୍ତମାନ, ଦିଆଉଥାଏ ସ୍ଥାନ ସ୍ଥାନ। ନିରତେ ହଇ ଶୁଚିମନ୍ତ, ବ୍ରତ କରଣେ ଦୃଢ଼ ଚିତ୍ତ। ଶ୍ରୀ ଜଗନ୍ନାଥଙ୍କ ଚରିତ, ବାର ମାସରେ 13 ଜାତ। ଯେତେବେଳରେ ଯେଉଁ ଶୋଭା, ବେଶ ବସନ ଆଦି ସେବା। ଶ୍ରୀ ମହାପ୍ରସାଦ ମହିମା, ଯେ ପାଞ୍ଚ କୁଶ ପରିକ୍ରମା। ଶ୍ରୀ ଜଗମୋହନ ଚରିତ, ଯେବେ ଶୁଣଇ ଶ୍ରୁତି ପଥ। ମନେ ଆନନ୍ଦ ହୁଏ ଯେତେ, ତାହାକେ କହିବ ଯୁକତେ। ହୃଦୟ ହୁଏ ଦ୍ରବୀଭୂତ, ଧ୍ୟାନେ ଚିନ୍ତଇ ଜଗନ୍ନାଥ। ବିଚାର କରୁଥାଏ ମନ,
କେବେ ଦେଖିବି ଭଗବାନ। ଦର୍ଶନେ ପୂର୍ବ ପାପ ତୁଟି, ଜୀବ ବନ୍ଧନ ଜୀବ ଫାଟି, ପୁଣି ବଲଇ ସ୍ଥିରୀ ଛାର, ସୌଭାଗ୍ୟ ହେବ ନାହିଁ ମୋର। ସ୍ୱପନେ ହେଲେ ଏକ ଦିନେ, ଦେଖିବି ମୋ ଚର୍ମ ନୟନେ, ଏ କୃପା କରିବେ କି ହରି, ବୋଲି ନୟନୁ ବହେ ବାରି। ହେମନ୍ତ ବେଳେ ଶୁଣ ମନ, ପ୍ରଭୁଙ୍କ ଘଟ ସୂତ୍ର ମାନ। ସବୁ ସେବକ ମଧ୍ୟେ ସାର, ତିଳଚ୍ଛ ମହାପାତ୍ର ଘର। ତାଙ୍କ ଉପର ବଂଶେ ଜାତ, ତା ନାମ ବନ୍ଧୁ ମହାପାତ୍ର। ମନରେ ଧନ ଇଚ୍ଛା କଲା, ପ୍ରଭୁ ଛାମୁରେ ଜଣାଇଲା। ମେଲାଣି ମାଗି ତହୁଁ ଚଳି, ମନଟି ଅଟେ ଏତେ ବଳି। ଶ୍ରୀହରି ସେବାରୁ ଅନ୍ତର, ହୋଇ ଚଳିଲେ ଦେଶାନ୍ତର। ପଥରେ ରହି କେତେ ମାସ, ଜୟନଗରେ ପରବେଶ। ତହିଁ ରହିଲେ ବାସ କରି, ଉତ୍ତମ ଲୋକେ ଅନୁସରି। ମହାପ୍ରସାଦ ମାନ ଦେଲେ, ଅନେକ ଧନ ସମ୍ପାଦିଲେ। ତହିଁ ଶୁଣିଲେ ଧନ୍ୟ ଧନ୍ୟ, ହଇଲେ ସର୍ବ ଲୋକେ ମାନ୍ୟ। ଜୟ ସିଂହର ଯେ ଦୁହିତା, ପୂର୍ବେ କହିଛୁ ତାର କଥା। ସେ ବିଷ୍ଣୁ ପ୍ରିୟାର ଚରିତ, ସଂସାରେ ଅତି ଅଲୋକିତ। ନିରତେ କୃଷ୍ଣ କଥା ମାନ, କରଇ ଶ୍ରବଣ ପଠନ। ଦୁଃଖୀ ଦରିଦ୍ର ଜନ ଠାରେ, ଦୟା ତାହାଙ୍କ ଠାରୁ ସରେ। ଯେ ଯାହା ମାଗେ ତାହା ଦେଇ, କହଇ ବଚନ ବିନୟୀ। ଅତି ବିଶ୍ୱାସ କରି ବୁଦ୍ଧି, ସାଧୁଙ୍କ ସେବା ନିରବଧି। କରି ନ ବଞ୍ଚୁଥାଇ ଦିନ, ଧନ୍ୟ ସେ ଯୁବତୀର ତନ। ଏମନ୍ତ ପ୍ରଶଂସା ବହୁତ, ଶୁଣି ସେ ମହାପାତ୍ର ଚିତ୍ତ। ବିଚାର କଲେ ଅତି ତୁଷେ, କିଛି ହିଁ ପ୍ରକାଶିବା ଆସେ। ପତ୍ର ଖଣ୍ଡିଏ ଯତ୍ନ କରି, ଲେଖିଲେ ପ୍ରଭୁ ନାମ ଧରି। ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ, ଯେ ଶ୍ରଦ୍ଧା ହେଉ ତୁମ୍ଭ ଚିତ୍ତେ। ଦେଲେ ତା ଆମ୍ଭେ ଘେନି ଯିବୁ, ପ୍ରଭୁ ଛାମୁରେ ନେଇ ଦେବୁ। ଆମ୍ଭେ ଯେ ପାରିଷଦ ଲୋକ, ଏମନ୍ତ ଲେଖିଦେଲେ ଲେଖ। ସେ ଲେଖା ପାଇ ସେ ସୁନ୍ଦରୀ, ହୃଦେ ଲଗାଇ ହାତେ ଧରି। ଛିଟାଉ ମୁଖେ ଚୁମ୍ବ ଦେଲା, ମୁଦ ଫିଟାଇ ପାଠ କଲା। ଆପନେ ପଢୁ ପଢୁ ବାଳି, ନେତ୍ରୁଲୁତକ ଧାରା ଗଳି। ଶ୍ରୀହସ୍ତ ହେଲା ଥର ଥର, କମ୍ପିଲା ସୁରଙ୍ଗ ଅଧର। କଣ୍ଠ ହଇଲା ଗଦ ଗଦ, ଅଙ୍ଗେ ଜନମ ହେଲା ସ୍ୱେଦ। ପୁଲକ ହେଲା ରୁମାବଳୀ, ବଚନ ନ କହେ ସେ ବାଳି। ଦେହରୁ ବୁଦ୍ଧି ଜ୍ଞାନ ଛାଡ଼ି, ଭାବ ସମୁଦ୍ରେ ଗଲା ବୁଡ଼ି। ନୟନ ବୁଜି କଲା ଧ୍ୟାନ, ଦେଖିଲା ପ୍ରଭୁ ଭଗବାନ। ଯେଣେ ଚାହିଁଲେ ତେଣେ ହରି, ଦିଶିଲେ ଶଙ୍ଖ ଚକ୍ରଧାରୀ। ଫିଟିଲା ଜନ୍ମବନ୍ଧ ତାର, ମନରେ କଲା କବିଚାର। କି ବୁଦ୍ଧି ଏବେ କରିବଇଁ, বিষମ ଦୁଃଖେ ପଡ଼ିଲଇଁ। କି ଦ୍ରବ୍ୟ ଦେବି ତାଙ୍କ ପାଶ, ତାଙ୍କୁ ଅପୂର୍ବ ଅବାକିଶ। ପରମ ଲକ୍ଷ୍ମୀ ଜାଗରଣୀ, ପାଶେ ବସନ୍ତି ଅନୁକ୍ଷଣୀ। ଯା ପରିବାରି ଅଷ୍ଟନିଧି, ଯାହାର ଆଜ୍ଞାକାରୀ ବିଧି। ସମସ୍ତ ରତ୍ନର ଆକାର, ଯାହାର ନାମ ରତ୍ନାକର। ତାଙ୍କୁ କି ରତ୍ନ ଦେବି ଅବା, ଏକଥା ନ ଦିଶିବ ଶୋଭା। ଯାତହୁଁ ସଂସାରେ ସଞ୍ଚାର, ହେତୁ ବୋଲାଏ ବିଶ୍ୱମ୍ବର।
ତାହାଙ୍କୁ ଦେବି ଅବା କିସ, ଏଣୁ ହଇବ ବଡ଼ ହାସ। କୌସ୍ତୁଭ ମଣି ଯାର ହାର, ଇତର ମଣି କେଉଁ ଛାର। ଅମୂଲ୍ୟ ଅଗୁରୁ ଚନ୍ଦନ, ଯାହାର ପୂଜାକୁ ଇନ୍ଧନ। ଯାର ବାହନ ଖଗରାଜ, ଆନ ଜାନରେ କିସ କାର୍ଯ୍ୟ। ଯାର ଶୟନେ ନାଗରାଏ, ସହସ୍ର ଫଣା ମଣି ସୁହେ। ଫଣାକେ ଜ୍ୟୋତିଷେ ବିରାଜେ, କି କାର୍ଯ୍ୟ ତାର ଆନ ସେଜେ। ପାରିଜାତକ ଫୁଲମାଳା, ନିରତେ ସୁହେ ଯାର ଗଳା। ଗଣା ହଇଲେ ଯୁଗ ଶତ, ମଳିନ ନୁହେଁ କଦାଚିତ। ବ୍ରହ୍ମାଣ୍ଡ ମହେ ଯାର ବାସ, ଅନ୍ୟ ଫୁଲେ ତା କାର୍ଯ୍ୟ କିସ। ଯାର ନିବାସ ନୀଳାଚଳ, ଅମୂଲ୍ୟ ପରମ ମଙ୍ଗଳ। ଜଗତ ଶତବାର ନଷ୍ଟ, ହେଲେ ନ ଚଳେ ଯାର ବାସ। ଦର୍ଶନେ ପ୍ରାଣୀ ପାପ ହରେ, ଅନ୍ୟ କି ପୀଠ ଦେବି ତାରେ। ଯାହାର ଶସ୍ତ୍ର ସୁଦର୍ଶନ, କୋଟି ସୂର୍ଯ୍ୟର ତେଜ ସମ। ଅଶେଷ ଯୁଗ ଗଲେ ବହି, ଅଭୟ ପୁରାତନ ନୋହି। ଆର୍ତ୍ତିର ଆର୍ତ୍ତ ଖଣ୍ଡିବାରେ, ସଂସାରେ ତାହାଠାରୁ ସରେ। ଦର୍ଶନ ମାତ୍ରେ କୋଟି ସୁଖ, ଅନ୍ୟ ଶାସ୍ତ୍ର କି ତାକୁ ଲକ୍ଷ୍ୟ। ଗଙ୍ଗା ଯା ଚରଣ ଉଦକ, ଯହିଁ ଶରଣ ତିନି ଲୋକ। ତାକୁ ଅପୂର୍ବ ଅବା କିସ, ନାହିଁ ନହିବ ଚତୁର୍ଦ୍ଦଶ। ହେ ପ୍ରଭୁ ଶଙ୍ଖ ଚକ୍ର ବାହୁ, ହୃଦେ ବିଚାରି ଆଜ୍ଞା ହେଉ। ଆଉ କି ଦ୍ରବ୍ୟ ଦେବି ତତେ, କିଛି ତ ଦିଶୁ ନାହିଁ ମତେ। କେବଳ କଥାଏ ତୁମ୍ଭର, ହେଜି ପାଇଛି ଦାମୋଦର। ଆବର କୁଳ କନ୍ୟାଗଣ, ନାଗରୀ ଚତୁରୀ ସିଆଣ। ତୁମ୍ଭର ମନ ନେଲେ ହରି, ରଖିଲେ ଅତି ଗୁପ୍ୟ କରି। ଯେତେ ମାଗିଲେ ମହାବାହୁ, ନେଉଟି ନ ନେଲେ ସେ ଆଉ। କ୍ଷୀର ନୀରର ପ୍ରାୟ ହେଲା, ମନରେ ମନ ମିଶିଗଲା। ଖୋଜି ନ ପାଇ ବହୁ ଚିହ୍ନ, କେବଳ ହେଲା ମହାଶୂନ୍ୟ। ଆଉ ସକଳ ଦ୍ରବ୍ୟ ଅଛି, ତତେ ଅପୂର୍ବ ନାହିଁ କିଛି। ମନ ମାତ୍ର କଲବ ଲେଶେ, ନାହିଁ ତୁମ୍ଭର ହୃଦ ଦେଶେ। ଏହା ମୁଁ ଭଲେ ଅଛି ଜାଣି, ସକଳ ଶାସ୍ତ୍ର ମାନ ଶୁଣି। ଏଣୁ ମୁଁ କଲି ମନ ଦତ୍ତ, ଆଜୁ ମୁଁ ହେଲି ତୁମ୍ଭ ଭୃତ୍ୟ। ପିଣ୍ଡ ମାତ୍ରକ ଏଥି ଥାଉ, ମନ ରଖି ଆଜ୍ଞା ହେଉ। କିସ କହିବି ଏଉ ତାରୁ, ତୁମ୍ଭେ ମୋ ବାଞ୍ଛା କଳ୍ପତରୁ। ସକଳ ଜାଣ ଦେବ ସ୍ୱାମୀ, ଏଣୁ ବୋଲାଓ ଅନ୍ତର୍ଯ୍ୟାମୀ। ହେମନ୍ତ ବୋଲି ସେ ତ୍ୱରିତ, ପତ୍ରେ ପେଶିଲେ ମନ ମତ। ସୁକେଣ ପତ୍ର ଲେଖିବାଳି, ମନେ ଚିନ୍ତିଲେ ବନମାଳି। ଏକେ ତ ମୃଗ ମଦ କାଳି, ଝଲକୁ ଅଛି ବର୍ଣ୍ଣାବଳୀ। ପ୍ରେମ ଆନନ୍ଦ ତଥି ଭରି, ମୁଦ ମୁଦିଲେ ଯତ୍ନ କରି। ବଇଲା ଶୁଣ ଆରେ ମନ, ତୁ ତ ଦୁର୍ଜୟ ମହାଶୂନ୍ୟ। ନିଶ୍ଚଳ ନୁହୁଁ କଦାଚିତେ, ତେଣୁ ମାଗୁଛି ମୁହିଁ ଏତେ। ଗୋବିନ୍ଦ ଚରଣେ ରହିବୁ, ନିଶ୍ଚଳ ହୋଇ ଏକା ଥିବୁ। ତତେ କୋଟିଏ ନମସ୍କାର, ପୁଣି ମୋ ମହତନ ସାର। ଏହି ସୁଦୟା ମୋରେ ହେଉ, ଲେଉଟି ନ ଆସିବି ଆଉ। ହେମନ୍ତ ବୋଲି ପତ୍ର ଧରି, ଆନନ୍ଦେ ସଖୀ କି ହକାରି। ପତ୍ର ତାହାର ହସ୍ତେ ଦେଲେ,
ତୁରିତେ ଯାଅ ତୁ ବଇଲେ। ଶ୍ରୀହରି ସେବକର ହସ୍ତେ ଏମୁଦ ଦେବୁ ତୁ ତ୍ୱରିତେ। ବଲିବୁ ଏମୁଦ ନେଇଣ ଯେ ପ୍ରଭୁ ବ୍ରହ୍ମାଣ୍ଡ କାରଣ। ନୀଳାଦ୍ରି ନାଥ ପୀତବାସ ଛାମୁରେ ଦେବୁଟି ଅବଶ୍ୟ। ଏମନ୍ତ କହି ତାଙ୍କ ପାଶ ସୁନିଆ ଦେଲା ଗୋଟି ଦଶ। ଲେଉଟି ଆସିଲା ତୁରିତେ ସେ ବିଷ୍ଣୁ ପ୍ରିୟାର ଅଗ୍ରତେ। କହିଲା ସକଳ ଚରିତ ଶୁଣ ହେ ମନ ନୃପନାଥ। ଏଥି ଉତ୍ତାରେ କଥା ଯେତେ ଶୁଣ କହିବା ବିଧି ମତେ। ଅଳପ ଦେଖିବାରୁ ଧନ ସେ ମହାପାତ୍ରଙ୍କର ମନ। ସନ୍ତୋଷ ନ ପାଇଲା ଚିତେ ଆଉ ସମ୍ପାଦିଥିଲେ ଯେତେ। ସକଳ ଧନ ଠୁଳ କରି ସେ ପତ୍ର ମୁଦ ହସ୍ତେ ଧରି। ଚଳି ସେ ଗଲେ ତ୍ୱରିତେ ବିଚାର କରୁଥାନ୍ତି ଚିତେ। ସେ ଜୟ ସିଂହର ନନ୍ଦିନୀ ସର୍ବେ କହନ୍ତି ବଡ଼ ଦାନୀ। ମତେ ସେ ନ କଲା ସନ୍ତୋଷ ସୁନିଆ ଦେଲା ଗୋଟି ଦଶ। କାମନା ପତ୍ର ମୁଦ ଫେଇ ଭାବିଲେ କି ଦେଇଛି ସେହି। ଏମନ୍ତ ବୋଲି ମୁଦ ଫେଇ ଦେଖିଲେ କିଛି ଧନ ନାହିଁ। ଶ୍ଳୋକ ଗୋଟିକୁ ପାଠ କଲେ ଧରି ଦୂରକୁ ଫିଙ୍ଗି ଦେଲେ। ତା ଭାବ ନ ଘେନିଲେ ମନେ କେବଳ ଲୋଭ କରି ମନେ। ତହୁଁ ଚଳିଲେ ନିଜ ଦେଶେ କେତେକ ଦିନ କେତେ ମାସେ। କ୍ଷେତ୍ରରେ ହଇଲେ ପ୍ରବେଶ ଦର୍ଶନ କଲେ ଜଗଦୀଶ। ଛାମୁରେ ଦୁଃଖ ସୁଖ ଭାଳି ନିଜ ଭୁବନେ ଗଲେ ଚଳି। ଶୁଣ ସୁଜନ ସେହି ଭାବ ସେ ଅନ୍ତର୍ଯ୍ୟାମୀ ପଦ୍ମନାଭ। ବିଷ୍ଣୁ ପ୍ରିୟାର ମନ ମତ ଭାବେ ବୁଡ଼ାଉଥିଲେ ଚିତ୍ତ। ଯେତେବେଳେ ସେ ପତ୍ର ଦୂରେ ଫିଙ୍ଗି ନ ଦେଲେ ବିପ୍ରବରେ। ତାହା ଜାଣିଲେ ଜଗନ୍ନାଥେ ଶ୍ରୀହସ୍ତ ବଢ଼ାଇ ତ୍ୱରିତେ। ଭକତ ବନ୍ଧୁ ଭାବଗ୍ରାହୀ ମହିମା କେ ପାରିବ କହି। ଅଶେଷ ବ୍ରହ୍ମାଣ୍ଡ ଯାହାର ଆନନ୍ଦ ଲୀଳା ଖେଳ ଘର। ଏ ସର୍ବ ତୁଚ୍ଛ ପ୍ରାୟ ମଣି ତା ଭାବି ଭାବି ଚକ୍ରପାଣି। ଯେ ସନେ ଅତି ଦୀନ ଜନ ପାଇଲେ ଅଲଭ୍ୟ ରତନ। ଯେତେ ଆନନ୍ଦ ମନ ତାର ତହୁଁ ଅଧିକ ଦାମୋଦର। ଜନ୍ମରୁ ଅନ୍ଧ ହୋଇଥାଇ ସେ ଯେହ୍ନେ ଦିବ୍ୟ ଚକ୍ଷୁ ପାଇ। କିଏ ବା ଶତ ଜନ୍ମ ଯାଏ ସେ ବା ଅପୂର୍ବ ହୋଇଥାଏ। ପାଇଲେ ଉତ୍ତମ ନନ୍ଦନ ଯେମନ୍ତ ହୁଏ ତାର ମନ। ତହୁ ଆନନ୍ଦ ଗଲା ବଳି ତେସନେ ହେଲେ ବନମାଳି। ଭକତ ଜନେ ଏଡ଼େ ଦୟା ଏକଇ ଆତ୍ମା ଭିନ୍ନ କାୟା। ସେ ବିଷ୍ଣୁ ପ୍ରିୟା ମନ ମତ ପତ୍ର ଘେନିଣ ଜଗନ୍ନାଥ। ଶ୍ରୀହସ୍ତେ ପାଠ ସୂତ୍ର ଧରି ପୁଥିଲେ ଅତି ଯତ୍ନ କରି। ପ୍ରେମରେ ଗଦ ଗଦ ହୋଇ କଣ୍ଠେ ଭରିଲେ ଭାବଗ୍ରାହୀ। କସ୍ତୁଭ ମଣିର ସଙ୍ଗରେ ରଖିଲେ ହୃଦୟ ମଧ୍ୟରେ। ଦେଖ ସୌଭାଗୀ ସେ ଯୁବତୀ ହରିଲା ଗୋବିନ୍ଦର ମତି। ଭୃତ୍ୟ ସାମନ୍ତ ଏହିପରି ନାହିଁ ନା ଚତୁର୍ଦ୍ଦଶ ପୁରୀ। ସେହି ରାତ୍ରରେ ବିଶ୍ୱମ୍ବର ବିଜୟ ମହାପାତ୍ର ଘର। ସ୍ୱପନ ମାର୍ଗେ ଆଜ୍ଞା ଦେଲେ ରେ ବିପ୍ର ଶୁଣ ତୁ ବଇଲେ। ଯେତେ ଯା ମିଳିଲା ତୁ ନେଲୁ ମୋ ଧନ ମତେ ତ ନ ଦେଲୁ। ସେ ବିଷ୍ଣୁ ପ୍ରିୟା ଦେବା ଧନ
ସେ ମୋର ଅମୂଲ୍ୟ ରତନ, ଇତର ପ୍ରାୟ ତାହା ଧରି, ଫିଙ୍ଗି ଯେ ଦେଲୁ ଦୂର କରି। ସେ ନୁହେଁ କାଗଜ ପତର, କେବଳ ଗଣ୍ଠି ଧନ ତାର। ତୁ ସିନା ଦେଲୁଟି ପକାଇ, ମୁଁ ତାହା ଛାଡ଼ିବି କିମ୍ପାଇଁ? ଘେନାଇ ଅଇଲୁ ସେ ଲେଖ, ଗଳାରେ ବାନ୍ଧିଅଛୁ ଦେଖ। ଏବେ ତୁ ଏମନ୍ତ କରିବୁ, ସୁନା ପଦକ ଭିଆଇବୁ। ସେ ଲେଖା ତଥି ମୋତେ ଦେଇ, ସୁବର୍ଣ୍ଣ ଶିକୁଳି ଲଗାଇ। ମୋ କଣ୍ଠେ ଲମ୍ବାଇବୁ ଯେବେ, ତେବେ ତୁ ଥିବୁ ସର୍ବଶୁଭେ। ନହିଲେ ଭଲ ନାହିଁ ତୋର, କହି ଚଳିଲେ ଦାମୋଦର। ବିପ୍ର ଏମନ୍ତ ସ୍ୱପ୍ନ ପାଇ, ଉଠି ପ୍ରଭାତୁ ବେଗ ହୋଇ। ସ୍ନାନ ଶୌଚ ଆଦି ହେଲେ, ପ୍ରଭୁଙ୍କ ଦର୍ଶନକୁ ଗଲେ। ଚାହିଁଲେ ଧୀର କରି ଦୃଷ୍ଟି, ହୃଦେ ପଡ଼ିଛି ଲେଖା ଗୋଟି। ଦେଖି ହଇଲେ ଚମତ୍କାର, ବହିଲେ ନମୁ ଚକ୍ରଧର। ଭୃତ୍ୟକୁ ଏଡ଼େ ସାହା ବୋଲି, ମୁଁ ମୂଢ଼ ଜାଣି ତ ନଥିଲି। ଏ ଅପରାଧ କ୍ଷମା କର, ତୁମ୍ଭେ ଯେ କରୁଣା ସାଗର। ସ୍ୱପ୍ନରେ ଆଜ୍ଞା ଦେଲେ ଯାହା, ଅବଶ୍ୟ କରିବି ମୁଁ ତାହା। ଏମନ୍ତ ବୋଲି ଲେଖା ନେଲେ, ସୁନା ପଦକ ଗଢ଼ାଇଲେ। ସୁବର୍ଣ୍ଣ ଶିକୁଳି ଲଗାଇ, ଶ୍ରୀକଣ୍ଠେ ଲଗାଇଲେ ନେଇ। ହୃଦ ପଦ୍ମରେ ପ୍ରଭୁ ରଖି, ଭକତ ଭାବେ ହେଲେ ସୁଖୀ। ଶୁଣ ସୁମନ ହେତୁ କରି, ପ୍ରଭୁ ମହିମା ଏତେ ସରି। ଭକତ ମହିମା ଏମନ୍ତ, କେ କହି ପାରିବ ତା ଅନ୍ତ। ଏଣୁ ଭକତ ଭଗବତ, ଅଭିନ୍ନ ଏକ ଆତ୍ମା ସତ। ଯେ ତାଙ୍କୁ ଭିନ୍ନ ଭିନ୍ନ କରେ, ସେ ବଡ଼ ପାପୀ ଏ ସଂସାରେ। କହିଲେ ଭଲେ ଥାଅ ଜାଣି, ହେ ମନ ସତ୍ୟ ଏହୁ ବାଣୀ। ଏମନ୍ତ ପ୍ରଭୁ ସେବା ତେଜି, ଲୁଭେ ଯେ ଆନ ଦେବ ଭଜି। ସୁକାମେ ନାନା ଇଚ୍ଛା କରେ, ସେ କାହିଁ ତରିବ ସଂସାରେ। ଭଣଇ ବିପ୍ର ରାମ ଦାସ, ମୋ ପ୍ରଭୁ କମଳା ବିଳାସ। ସାଧୁ ଜନଙ୍କ ଶ୍ରୀପୟରେ, ମୋ ମନ ରହୁ ନିରନ୍ତରେ। ଦେଖନ୍ତି ବୋଲନ୍ତି ଜଗତ, ବଡ଼କୁ ମଳ ନବନୀତ। ତା ଅଙ୍ଗେ ଅଗ୍ନିତାପ ପାଇ, ତେବେ ସେ ତରଳିବ ହୋଇ। ସାଧୁ ଯେ ପର ଦୁଃଖେ ଦୁଃଖୀ, ହୃଦୟ ନ ପାରନ୍ତି ରଖି। ଆପଣେ ହୁଅନ୍ତି ଅନ୍ତର, ହୃଦକୁ ଏମନ୍ତ କୋମଳ। ତେଣୁ ସେ ସାଧୁ ଜନଙ୍କର, ହୃଦୟକୁ ମୋ ନମସ୍କାର। ସୁଜନେ ଏହି ରସେ ରସ, ଏ ଭବ ସମୁଦ୍ରେ ନ ଭାସ। ଏ ଦାଢ଼୍ୟ ଭକ୍ତିର ସାମୃତ, ଭକତ ଜନଙ୍କ ଏ ହିତ। ଶୁଣନ୍ତେ ସର୍ବ ପାପ ହରେ, କୀର୍ତ୍ତନ କରିଲେ ନ ସରେ। କହଇ ରାମଦାସ ଦ୍ୱିଜ, ଶ୍ରୀ ସୀତା ରାମ ପଦାମ୍ବୁଜ। ବିଶ୍ୱାସ ଅଟେ ମୂଳ ବୀଜ, ଦୀନ ରାମକୁ ଘେନି ଭଜ। ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ, ମନ ଚୈତନ୍ୟ ସମ୍ବାଦେ। ବିଷ୍ଣୁପ୍ରିୟା ଭକ୍ତ ଭାବ ମନ ତତ୍ତ୍ୱେ, ନାମ ଷଟଚତ୍ୱାରିଂଶ ଅଧ୍ୟାୟ।